ମେଣ୍ଟ ଚିତ୍ର ରହିଛି ଅସ୍ପଷ୍ଟ। ଭୁବନେଶ୍ୱରରେ ଲଢ଼େଇ ହେଲେ କିଏ ମାରିବେ ବାଜି? ଅପରାଜିତା ଶ୍ରୀମୟୀଙ୍କ ଭିତରେ ଜନତା ବାଛିବେ କାହାକୁ? ସମସ୍ତଙ୍କ ନଜର ଭୁବନେଶ୍ୱର ଉପରେ। ରାଜ୍ୟରେ ମେଣ୍ଟକୁ ନେଇ ବଢୁଛି ସସ୍ପେନ୍ସ। ଆସୁନି ସ୍ପଷ୍ଟ ଚିତ୍ର, ଜନତାଙ୍କ ମନରୁ ଦ୍ୱନ୍ଦ୍ୱ ହେଉନି ଦୂର। ହେଲେ ଏହାରି ଭିତରେ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନରେ 2019 ନିର୍ବାଚନରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇ ବିଜେଡିକୁ ଧୂଳି ଚଟାଇଥିବା ବେଳେ ଏଥର ବିଜେଡି ପାଇଁ ଏହି ଆସନ ସମ୍ମାନର କଥା ବୋଲି କୁହାଯାଉଛି। ତେଣୁ ଚାରିଆଡ଼େ ଚର୍ଚ୍ଚା ହେଉଛି, ଏଥର 2024 ନିର୍ବାଚନରେ ଏହି ଆସନରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଥିବା ବେଳେ ବିଜେଡି ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ଦେଇପାରେ। ହେଲେ ଅପରାଜିତା ଶ୍ରୀମୟୀଙ୍କ ଭିତରେ ଲଢ଼େଇ ହେଲେ କିଏ ଜିତିବ, ଲୋକେ କାହାକୁ ବାଛି ବିଜୟ ମୁକୁଟ ପିନ୍ଧାଇବେ, ତାହା ଏବେ ସାଧାରଣ ଚର୍ଚ୍ଚା ହେଉଛି। ଗତ 2019 ବିଧାନସଭା ନିର୍ବାଚନରେ ରାଜଧାନୀର ଉତ୍ତର, ମଧ୍ୟ ଓ ଏକାମ୍ର ତିନୋଟି ବିଧାନସଭା ଆସନକୁ ବିଜେଡି କବ୍ଜା କରିଥିଲା। ମାତ୍ର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଅତୀତର ତ୍ରୁଟିକୁ ସୁଧାରି ଏଥର ବିଜେପି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ କବ୍ଜା କରିବା ଲକ୍ଷ୍ୟରେ ରହିଛି ଏବଂ ଏହାକୁ ନେଇ ସବୁଆଡୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସେପଟେ ବିଜେଡି ମଧ୍ୟ ଏଥର ଲୋକସଭା ଓ ବିଧାନସଭା ଲଢ଼େଇରେ ଅଧିକ ଆସନ ଅକ୍ତିଆର ଲକ୍ଷ୍ୟରେ ରହିଛି। ଏଥିସହିତ ରାଜଧାନୀରେ କିପରି ଅପରାଜିତାଙ୍କୁ ଚେକ୍ ଦିଆଯିବ, ସେଥିପାଇଁ ଦଳ ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ଆଗକୁ ଆଣିଛି। କିଛି ମାସ ପୂର୍ବରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତି ଦେଇଥିଲେ। ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ରାଜଧାନୀର ରାଜନୈତିକ ମହଲରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ମେୟର ନିର୍ବାଚନରେ ଅପରାଜିତାଙ୍କ ଦବଦବାକୁ ରୋକିବା ପାଇଁ ଦଳ ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ଶ୍ରୀମୟୀଙ୍କୁ ଆଗକୁ ଆଣି ବିଜେଡି କେତେଦୂର ସଫଳ ହେଉଛି, ତା ଉପରେ ଏବେ ସଭିଙ୍କ ନଜର। ତେବେ ଅପରାଜିତା ଓ ଶ୍ରୀମୟୀଙ୍କ ଭିତରେ କଡ଼ା ଲଢ଼େଇ ହେଲେ କିଏ ମାରିବ ବାଜି?